ଆଜି ଆମର ରୋଷେଇ ହେଇଛି ଭାତ ଡାଲି ଆଳୁ ଚଟଣି। ଭାତ ହେଇସାରିଛି, ଡାଲି ବି ହେଇସାରିଛି। ଏଇ ଦେଖନ୍ତୁ ଡାଲି ହେଇଛି, ମୁଁ ମିଛ କଥା କହୁନି। ଏଇଠି କିନ୍ତୁ ଆଳୁଟା ବସିଛି, ଆଳୁ ସିଝିଛି। ମୁଁ ଚଟଣି କରୁନି, କରିମି ଆରାମସେ ଗରମ ଗରମ ବଡ଼ି ପୋଡ଼ି ଟିକେ ଭାଜିକି ଚାଙ୍ଗା ଟାଇପ୍ର କରିବି। ଖାଲି ଆଜି ଫ୍ରାଇଡ଼େ ପାଇଁ ଡାଲି ଭାତ ଆଳୁ ଚଟଣି ବାସ୍। ଯଦି କହିବେ ଆଉ ଟିକେ ଆଚାର, ଆପଣ କ'ଣ ଭାବୁଥିବେ ଇଏ କ'ଣ ଖାଲି ଡାଲି ଭାତ ଆଚାର ଦେଇଦେଉଛୁ, ଆଉ କିଛି କ'ଣ ତା ଘରେ ନାହିଁ? ଆଜ୍ଞା ହଁ, କିଛି ନାହିଁ ଆଜ୍ଞା। ନା ଅଛି, କଦଳୀ ଅଛି, ବାଇଗଣ ଅଛି, କିନ୍ତୁ ଆମ ଘରେ ଯେ ସବୁ ଲୋକ ଗୁଡ଼ା ଖାଇବେନି ବାଇଗଣ, ଖାଇବେନି କଦଳୀ, ତାଙ୍କୁ କ'ଣ ଦରକାର? ଖାଲି ଚିକେନ, ମଟନ, ମାଛ ଏଗୁଡ଼ା ଦରକାର, କ'ଣ କହିବେ ଏମାନଙ୍କୁ? ସେଇଥିପାଇଁ ଏମାନଙ୍କୁ ଡାଲି ଆଚରଣୀ ସବୁଠୁ ଭଲ ନା, କ'ଣ କହୁଛନ୍ତି?